ନମସ୍କାର ସବିତା ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛେଁ। ତ ଚାଲୁନ୍ ଭିଡ଼ିଓଟା ଆରମ୍ଭ କର୍ମା। ଇଟା ହଉଛେ ମସରୁମ୍ 200 ଗ୍ରାମ୍ ନେଇଛେ। ଏଟା ଧୁଆଧୁଇ ନୁଇ କରେ, ତେଲ ସଫା ନୁଇ କରେ, ସଫା କରିଦେମା ଭଲସେ, ଛୋଟ ଛୋଟ ପିସ୍ କରି କାଟିଦେମା। ଆଉ ଏଥିରେ ଆଉ କାଙ୍କଡ଼ା ଲାଗ୍ବା ଯେ ଭିଡ଼ିଓ ଆରମ୍ଭନୁ ଶେଷ ତକ ଦେଖୁନ୍, ସେଥିରେ ମୁଇଁ ଏକା ଆପଣମାନଙ୍କୁ କହିଥିଲି ଯିମି। ତ କଡ଼େଇଟା ବସେଇ ଦେଇଛେଁ, କଡ଼େଇ ବି ଆମ ସିଆଡ଼େ ଗରମ ହେଇଗଲାନ। ଦେଖୁନ୍ ଏଥିରେ ଆମେ ତେଲ ଦେମା, ଆପଣମାନେ ଯେନ୍ ତେଲ ବ୍ୟବହାର କରୁଛନ୍ ସେଇଟା ହିଁ, ସୋରିଷ ତେଲ ହଉ ରିଫାଇନ୍ ତେଲ ହଉ, ମୁଇଁ ରିଫାଇନ୍ ତେଲ ବଡ଼ ଚାମଚରେ 2 ଚାମଚ ନେଇଛେଁ। ତେଲ ଗରମ ହେଇଗଲାନ ଯେହେତୁ ଏଥିରେ ଉଇଲ୍ଟା ଦେଇଦେଲି, ଉଇଲ୍ ନେଇଛେଁ 100 ଗ୍ରାମ୍, 200 ଗ୍ରାମ୍ ମସରୁମ୍ରେ 100 ଗ୍ରାମ୍ ଉଇଲ୍ ନେଇଛେଁ। ଉଇଲ୍ର ପରିମାଣ ଟିକେ ବେଶୀ ନେଲେ ଟିକେ ବେଶୀ ଟେଷ୍ଟ ଆସ୍ବା, ଯେହେତୁ ଏଇଟା ଆମେ ଟିକେ ଟିକେ କଷିଦେମା ମସଲା, ଏନ୍ତା ଝୋଲ ନେଇ କରୁ, ଖାଲି କଷ୍ବାର ଅଛେ। ଦେଖୁନ୍ ଏଇଟା ଲେସୁନ୍ ଅଦା ପେଷ୍ଟ ବଡ଼ ଚାମଚରେ 2 ରୁ 3 ଚାମଚ ଏମିତି ଦେଇଦେବି, ଆଉ ତାପରେ ଏଇଟାକେ ଭାଜିବି। ଏଇଟା ଲେସୁନ୍ ଅଦାର କଞ୍ଚା ଗନ୍ଧି ଯିବାର ତକ ଟିକେ ଭାଜ୍ମା। ତାର ଆଗରୁ ଏଥିରେ ହଳଦୀ ଟିକେ ଦେଇଦେମା, ଆଉ ମିର୍ଚା ଗୁଣ୍ ଆପଣମାନେ ଯେତ୍କିଟା ଖାଇସନ୍ ସେ ଅନୁସାରେ ମିର୍ଚା ଗୁଣ୍ କମ୍ ବେଶୀ କରିବେ, ଆଉ ତାପରେ ସେଟା ଭାଜ୍ମା। ଏ ପୁରା ଭାଜି ହେଇଯିବାର ତ ଟିକେ ଅପେକ୍ଷା କର୍ମା। ତାପରେ ଆମେ ଯେନ୍ କାଟିକି ରଖିଛୁ ମସରୁମ୍ଟା ସେଇଟା ଏଥିରେ ଦେଇଦେମା, ଏଇଟାକି ଭଲସେ ଭାଜ୍ମା, ତାମାନେ କଷିଦେମା। ଏଥିରେ ଆମେ ପାଣି ଯେହେତୁ ବ୍ୟବହାର ମୁଟେନେ କରୁ, ଦେଖିବେ ଗ୍ୟାସ୍ର ଫ୍ଲେମ୍ଟା ଟିକେ ହାଏ କରିଦେଲି ନ। ଏଥିରେ ଆମେ ନୁନ୍ ଯଦି ଦେଇଦେମା ତାହେଲେ ଯେତ୍କି ପାନ୍ ଅଛେ ସବୁ ବାହାରିଯିବା, ଆର୍ ସେଥିରେ ଏକା ଏଇଟା କଷି ହେଇଯିବା। ଦେଖୁନ୍ ନୁନ୍ ଦେଲି, ସ୍ୱାଦ ଅନୁସାରେ ନୁନ୍ ଦେବେ, ଆଉ ଏଇଟାକେ ଭଲସେ କଷିଦେମା। ତ ଦେଖିବେ ପାନ୍ ବାହାରିଗଲା, ଦେଖୁନ୍। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍ଟାକେ ଟିକେ ସ୍ଲୋ କରିଦେଇକରି ଗୋଟେ ଢକନ୍ ଲଗେଇଦେମା, ଆଉ ପାଣି ନେଇ ଲାଗି ଛାଡ଼ିଦେମା। ଆଉ ଏଇଟା ମସରୁମ୍ର ମସଲା ପାଉଡ଼ର ସେଇଟା ହିଁ ବ୍ୟବହାର କର୍ମା, ଏଇଟା ଜଷ୍ଟ 5 ଟଙ୍କିଆ ପ୍ୟାକେଟ୍ର ଅଧା ହିଁ ବ୍ୟବହାର କର୍ମା, ଆମେ ସବୁ ବ୍ୟବହାର ନାଇଁ କରୁ। ସେଥିରେ ଦେଇଦେଲି ସେ ମସଲା ପାଉଡ଼ର୍ଟା, ଆଉ ଟିକେ ଭଲସେ ଟିକେ କଷିଦେମା। ତାପରେ ଦେଖୁନ୍ ଏଇଟା ନଡ଼ିଆ ଗୁଡ଼ ଯେନ୍ଟା ମୁଁ କରିଥିଲି ଘରେ ଟିକେ ରଖିଦେଇଛେ ଉପରେ ବସି ଯାଇଛେ ତାର କ୍ରିମ୍ଟା, ସେଇଟା ଟିକେ ସେକ୍ କରିଦେଇକରି ଏଥିରେ ସେଇ ନଡ଼ିଆ ଗୁରସ୍ ଦେମା। ଆପଣ ଚାହିଁଲେ ଗୁଡ଼ସର ସର୍ ବି ଦେଇପାରିବେ। ତ ସେଇ ନଡ଼ିଆ ଗୁରସ୍ ଆଉ ମସରୁମ୍ର ଯେହେତୁ ମସଲାଟା କର୍ମା, ଏଥିରେ ଦେଖୁନ୍ ମୁଇଁ ପାତଲଘଣ୍ଟା ବି ନେଇ ଦେଇ, ଟମାଟୋ ମୁଟେ ବ୍ୟବହାର ନାଇଁ କରି ଏତ୍କି ହିଁ ଦେଇଛେ। ଏ ନଡ଼ିଆ ଗୁରସ୍ ଯେନ୍ ଦେଲା ପରେ ଟିକେ ଫୁଟିଯିବା, ବେଶୀ ନାଇଁ ଫୁଟୁ ଏଇଟା। ତାପରେ କସ୍ତୁରୀ ମେଥି ଟିକେ ହାତେ ମଗଦି ଦେଇକରି ଏଥିରେ ପକେଇଦେଲି, ଆପଣ ଚାହିଁଲେ ଧନିଆ ପତ୍ର ବି ବ୍ୟବହାର କରିପାରିବେ। ଆଉ ଆମର ମସରୁମ୍ ନଡ଼ିଆ ଗ୍ରୋସ୍ର ମସଲାଟା ରେଡ଼ି ହେଇଗଲା। ଏଇଟା ରୁଟି ପରଟା ଭାତ ଯେମିତି ଖାଇଲେ ବି ଚଲ୍ବା, ବହୁତ ବଢ଼ିଆ ଟେଷ୍ଟି, ଆପଣମାନଙ୍କୁ ଭଲ ଲାଗ୍ଲା କି ନାଇଁ ବି କହିବେ, ନହେଲେ ଘରେ ତିଆରି କରିବେ ଏମିତିକରି ନଡ଼ିଆ ଗ୍ରୋସ୍ ଦେଇକରି, ଆଉ କହିବେ କେନ୍ତା ଲାଗ୍ଲା ଯେ। ଆଉ ଯଦି ଭଲ ଲାଗିଥିବା ସେୟାର କରିବାରଟା ନାଇଁ ଭୁଲିବେ। ଆଉ ନେକ୍ସଟ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ଧନ୍ୟବାଦ।